जय गुरु। आज गणेश चतुर्थी है, गणेश पूजा उपलक्ष्य आप सबको हार्दिक शुभेच्छा। चलिए गणेश पूजा के बारे में श्री श्री ठाकुर जी क्या बोले हैं उसके बारे में आलोचना करेंगे। गणेश पूजा ओवर द सब्जेक्ट ऑफ वर्शिप ऑफ लॉर्ड गणेश श्री श्री ठाकुर टोल्ड, वर्शिप ऑफ गणेश मीन्स वर्शिप ऑफ लीडर। ही हु टेक्स केयर ऑफ पब्लिक इज लीडर एंड ही राइडिंग ऑन ए रैट सिंबलाइजेस दैट ही ब्रिंग्स अंडर हिज कंट्रोल सच पीपुल दोज हु पोजेस नेचर ए लाइक रैट्स या स्पॉइल स्पोर्ट्स अनलेस ही हैज द एबिलिटी टू कंट्रोल पीपुल हु आर स्पॉइल स्पोर्ट्स एज रैट्स हाउ डज ही बिकम ए लीडर। गणेश पूजा प्रसंग से श्री ठाकुर कहले गणेश पूजा मान गणपति पूजा लीडर बा नेता पूजा गण को जे पालन करते से ही गणेश आउ मूषा बाहन होगा मान मूषा प्रकृतिवाला मनीष जो मैंने से मज कंट्रोल बा नियंत्रणाधीन नहीं आसवा मूषा प्रकृति संपन्न लोक नियंत्रण में आन नपाले गणपति हेब किपर। गणेश अर्थात गणईश गण संख्यावाची शब्द अनेक कहते गण मान जनगण अर्थात मनीषर समष्टि किंतु केवल मनीष कहीं गण कहले जहा कि सब पशु पक्षी कीट पतंग वृक्षलता सकल पदार्थ यही सब किसी जी ईश अधिपति सीए ही गणेश। ईश शब्दर उत्पत्ति संस्कृत ईश धातु माने आधिपत्य आधिपत्य मध्य अच्छी अधिपति अधिपति पुणी दुईट शब्द तैयारी अधि पति अधिर उत्पत्ति संस्कृत धा धातु अर्थात धारण एवं पतिर उत्पत्ति पा धातु अर्थ पालन ताहले अधिपति माने जे धारण पालन करती तेरे गणेश शब्दर समूह अर्थ है सृष्टि जावतीय जा सबकि जे धारण पालन पोषण करती यही कारण जेकोसी देव पूजा प्रथम गणेशंकर पूजा हुए से तो समस्त धारयिता और पालयिता ताकू अर्घ्य दे प्रणाम कर सारे अन्य देवता पूजा आरंभ हुए तर आउ एक नाम गणपति गणर पालन और रक्षणकर्ता से सृष्टिर बा ध्वंसर कारण नुहति बर रक्षार कारक तेणु सर्वाज्ञे तांकर आवाहन। गणेशंकर पिता शिव एवं माता दुर्गा शिव अर्थात जे मंगल स्वरूप तांकर आविर्भूत गणेश बा गणपति गण को जे पालन रक्षणबेक्षण करेंगे से अवश्य ही मंगलक नहले अमंगल ही हेब आउ अमंगल आणव जिन्नता चरा विच्छिन्नता और विनाश किंतु गणेश तो स्थिति और रक्षार ही कर्ता से शिव संभव मंगल रु जत जननी तांकर दुर्गा दुर्गा माने जीवन दुर्ग स्वरूप जीए जहाँ का निकट रे समस्त अशुभ शक्ति प्रतिहत विपर्यस्त और विनिष्ट हुए समस्त अकेलाण विरोध में दुर्ग हो जीए था से ही तो माँ दुर्गा गणेशन जननी सीए यही माँ नहले कौन एपरी पुह जन्म हो पारे एथु स्पष्ट अनुमय जे गणर धारक पालक जीए तेबे मध्य कल्याणकारी और असत निरोधी शक्ति उभय विद्यमान। गणेशंकर पितामाता शिव और दुर्गा होबार तात्पर्य यह ही गणेश को सिद्धिदाता कहा जाए पूजा कले सिद्धि लाभ हुए यही सिद्धि कौन बोध हुए मनस्कामना सिद्धि संपर्क ही कथाटर व्यवहार हुए यही सिद्धि मध्य सीधा हेबार भाव अच्छी सीधा हवा मान कम कथार चल दक्ष कुशल होगा जो व्यक्ति कुशल कौशली हो चलीपे कहीपे कम करे से जीवन में हटि जाए ना प्रतारित भी हुए ना यही हवा को किए बा न चाहे यही चलन को अधिगत करवा ही है सिद्धिलाभ करवा गणपति जीए सबुर स्थिति धारक और पालक जीए तांकरी पूजार भितर दे तांकर से धरण पालनी शक्ति आम मानक भी लाभ हुए। गणेश उल्टीवा नहीं गोटे कथा आम समाज अच्छी व्यवसायी मैंने गणेश पूजा करती से गणेश उल्टिया मान व्यवसाय क्षतिग्रस्त होगा गण पता जाए जीए जीए लोक विनायक विधान को अवहेला करी जिते बड़े आम मैंने तार विपरीत चलन चलू से ही आम जीवन गणेश उल्टी पड़ती आउ जीवन नाना प्रकार विपत्ति आस तेणु गणेश उल्टिया मान मनीषर कल्याण विधाता जीए अवज्ञा करने विधान को ताच्छल्य करवा एठारे गोटे कथा उठे गणपति पूजा किपरि रोज सन्धार सामने टिके धूआ धूप देवा बा प्रदीप नचाइवा ना वर्ष को गोटे दिन धूमधाम सहकार बाद्य अर्घ्य सहकार गणेश पूजा करवा
ଚିନ୍ତା ଜଗତରେ ଆଜି ଏକ ମହାବିପ୍ଳବ ସୃଷ୍ଟି କରିଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆମମାନଙ୍କର ଅନେକ କଥା କହୁ, ଅନେକ ଶବ୍ଦ ବ୍ୟବହାର କରୁ, କିନ୍ତୁ ସେଗୁଡ଼ିକର ପ୍ରକୃତ ତାତ୍ପର୍ଯ୍ୟ ବିଷୟରେ ଅବଗତ ନଥାଉ। ଶବ୍ଦର ସାଧାରଣ ଭାବରେ ଯେଉଁ ଅର୍ଥ ହୁଏ ତାହା ଆମେ ଜାଣୁ ବ୍ୟବହାର କରୁ, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଶବ୍ଦର ଠିକ୍ ଅର୍ଥଟି ପାଇବାକୁ ହେଲେ ତା'ର ଧାତୁଗତ ଅର୍ଥ ବୁଝିବାକୁ ହେବ। ସେଇଥିପାଇଁ ଯେକୌଣସି ଶବ୍ଦ ସମ୍ପର୍କରେ କଥା ଉଠିଲେ ହିଁ ଶ୍ରୀ ଶ୍ରୀ ଠାକୁର ତା'ର ଧାତୁଗତ ଅର୍ଥ ଦେଖିବାକୁ କହନ୍ତି। ଧାତୁଗତ ଅର୍ଥକୁ ଆଶ୍ରୟ କରି ହିଁ ସେ ବାହାର କରନ୍ତି ଶବ୍ଦର ପ୍ରକୃତ ଅର୍ଥଟିକୁ। ପୂର୍ବେ ଗଣେଶ ସମ୍ପର୍କରେ ଧାତୁ ଅର୍ଥତ ନେଇ ଯେଉଁ ଆଲୋଚନା କରାଯାଇଛି ତାହା ବି ତାଙ୍କର ପ୍ରସାଦରୁ ହିଁ ପ୍ରାପ୍ତ। ତେଣୁ ସେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୂଜା କହିଲେ ହିଁ କେବଳ ମାତ୍ର ଧୂପ ଦୀପ ଫୁଲ ଚନ୍ଦନ ସହଯୋଗରେ ସାମୟିକ ଗୋଟିଏ ଅନୁଷ୍ଠାନ ବୋଲି ବୁଝନ୍ତି ନାହିଁ। ପୂଜା ଶବ୍ଦ ସ୍ଥିତ ପୂଜ ଧାତୁରୁ ମାନେ ସମ୍ବର୍ଦ୍ଧନା, ଏହି କଥା ଯେଉଁଦିନ ସେ ଶୁଣିଲେ ସୋସାହେ କହି ଉଠିଲେ ଏଇ ଠିକ୍, ଯାହାଙ୍କୁ ପୂଜା କରୁଛି ତାଙ୍କରି ଗୁଣାବଳୀ ନିଜ ଜୀବନରେ ଓ ଚରିତ୍ରରେ ମୁନ୍ନ କରି ତୋଳିବା ଦରକାର। ସିଏ ଯେଭଳି ଚାହାନ୍ତି ସେହି ଭାବେ ଚାଲି ତାଙ୍କୁ ଅନ୍ତରରେ ପ୍ରତିଷ୍ଠା କରିବାରେ ହିଁ ପୂଜାର ସାର୍ଥକତା। ଏହା ନକରି ହଜାରେ ନୈବେଦ୍ୟ ସଜାଇଲେ ବା ଆଲୋକ ସଜା କରାଇଲେ ସେଥିରେ ପୂଜା ହେବ ନାହିଁ। ଗଣେଶ ପୂଜାର ମାନେ ବି ହେଲା ଗଣପତିଙ୍କର ଚଳନ ଚରିତ୍ର, ତାଙ୍କର ଧାରଣ ପାଳନୀ ସମ୍ବେଗ ନୀତି ଅନୁଶୀଳନର ମଧ୍ୟ ଦେଇ ନିଜ ଜୀବନରେ ମୂର୍ତ୍ତ କରି ତୋଳିବା। ଯେଉଁ ଚଳନ ଦ୍ୱାରା ଗଣ ଇସ ହୋଇ ଉଠିଛନ୍ତି ମୋତେ ବି ସେହି ଚଳନରେ ଚାଲିବାକୁ ହେବ। ଏହି ଅନୁଶୀଳନ ପାଇଁ ପ୍ରୟୋଜନ ଏକାନୁରକ୍ତି, ତୀବ୍ରତା ଓ କ୍ରମାଗତି। ଏହି ତିନୋଟିର ସମନ୍ୱୟ ଚଳନ ହିଁ ମଣିଷକୁ ଶୀଘ୍ର ସିଂହଦ୍ୱାରରେ ପହଞ୍ଚାଇ ଦେଇପାରେ। ଗଣପତି ମଣିଷର ଅସ୍ତିତ୍ୱକୁ ପୋଷଣ ଦାନ କରନ୍ତି, କିନ୍ତୁ କାହାର ବୈଶିଷ୍ଟ୍ୟକୁ ନଷ୍ଟ କରନ୍ତି ନାହିଁ। ଗଣପତି ପୂଜା କଲେ ମଣିଷ ସହଜାତ ସଂସ୍କାରଗତ ବୈଶିଷ୍ଟ୍ୟରେ ଉଚ୍ଛଳ ହୋଇଉଠେ, କାରଣ ଗଣପତି ଯିଏ ସେ ଜାଣନ୍ତି ମଣିଷର ସତ୍ତାଗତ ବିଶେଷତ୍ୱର ବିକାଶ ଯଦି ନ ହୁଏ ତେବେ ସେ ମଣିଷ କିମ୍ଭୂତ କିମାକାର ଜରଦଗବ ହୋଇଉଠିବ। ତେଣୁ ସେହି ଦିଗ ଉପରେ ଭିତ୍ତି କରି ହିଁ ମଣିଷକୁ ପାଳନ ପୋଷଣ କରନ୍ତି, ତାଙ୍କର ପୋଷଣ ହିଁ ସାତ୍ୱତ ପୋଷଣ। ଗଣପତି କ'ଣ ଏକ ମୂର୍ତ୍ତି ମାତ୍ର ନା ସେ ମଣିଷ, ସେ ନର ଦେହଧାରୀ, ସେ ବୈଶିଷ୍ଟ୍ୟ ପାଳି ଅପୂରୟମାଣ ସଦ୍ଗୁରୁ, ଯିଏକି ଜଗତ କଲ୍ୟାଣ ପାଇଁ ଯୁଗ ଯୁଗ ଆବିର୍ଭୂତ ହୁଅନ୍ତି, ସେ ହିଁ ପରମ ପୁରୁଷ ଗଣପାତା ଲୋକ ଉଦ୍ଧାତା। ତାଙ୍କ ଭିତରେ ଗଣପତିତ୍ୱ ମୂର୍ତ୍ତି ଓ ଅଭିବ୍ୟକ୍ତ, ଆଉ ତାଙ୍କୁ ଭଲ ପାଇ ଅନୁସରଣ କରନ୍ତି ଯେଉଁମାନେ, ସେମାନଙ୍କ ଭିତରେ ବି ଗଣପତି ଭାବର କମ୍ ବେଶୀ ବିକାଶ ଦେଖିବାକୁ ମିଳେ। ଗଣେଶ ମାତୃଭକ୍ତ, ଥରେ ମା ଦୁର୍ଗାଙ୍କ ଗଳାରେ ଥିବା ମୁକ୍ତା ମାଳଟିକୁ ଦେଖି ମାଆଙ୍କର ଦୁଇ ପୁଅ କାର୍ତ୍ତିକ ଗଣେଶ ମାଳଟିକୁ ନେବା ପାଇଁ ଅଳି କଲେ। ମାଆ କାହାକୁ ମାଳଟିକୁ ଦେବେ? ଦୁଇ ଜଣଙ୍କୁ କହିଲେ ଯେ ଆଗେ ପୃଥିବୀ ପ୍ରଦକ୍ଷିଣ କରି ଆସିପାରିବ, ମୁଁ ତାକୁ ହିଁ ମାଳଟିକୁ ଦେବି। ମାଆଙ୍କର ଇଚ୍ଛା ଜାଣି କାର୍ତ୍ତିକ ତତ୍କ୍ଷଣାତ୍ ମୟୂରରେ ଚଢ଼ି ବିଶ୍ୱ ପ୍ରଦକ୍ଷିଣରେ ବାହାରିଲେ। ଗଣେଶ ମାଆଙ୍କ ସମ୍ମୁଖରେ ବସିଥିଲେ, ସେ ଉଠି ମାଆଙ୍କ ଚାରିପଖେ ଥରେ ଘୁରି ଆସି ଚୁପ୍ କରି ବସି ରହିଲେ। ତାଙ୍କ ନିକଟରେ ମାଆ ହିଁ ସବୁ, ମାଆ ହିଁ ପୃଥିବୀ। କିଛି ସମୟ ପରେ କାର୍ତ୍ତିକ ଆସି ଗଣେଶଙ୍କୁ ବସିଥିବା ଦେଖି କହିଲେ, ମାଆ ଗଣେଶ ତ କାହିଁ ଯାଇନି? ମାଆ କହିଲେ, ହଁ ବାବା, ଗଣେଶ ଅନେକ ଆଗରୁ ବୁଲି ଆସି ମୁକ୍ତାର ମାଳଟି ଗଣେଶ ହିଁ ପାଇଲେ। ଗଣପାଳକର ଏହି ମାତୃଭକ୍ତି ସହଜ ଓ ସ୍ୱାଭାବିକ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଅତି ଦୂରାଚାରୀ ବ୍ୟକ୍ତି ବି ଯଦି ଅନନ୍ୟଚିତ ହୋଇ ମୋର ଭଜନା କରେ ତାହେଲେ ସେ ଧୀରେ ଧୀରେ ସାଧୁ ହୋଇ ଉଠେ। ଏହି ହେଲା ମୂଷିକଙ୍କୁ ବାହନ କରିବାର ତାତ୍ପର୍ଯ୍ୟ। ଗଣେଶଙ୍କର ବାହନ ମୂଷିକ ବା ଇନ୍ଦୁର, ତା'ର ଅର୍ଥ ଇନ୍ଦୁର ଭଳି ଖଳ କ୍ଷତିକାରକ ସ୍ୱଭାବରେ ଯେଉଁମାନେ ଗଣପତି ସେମାନଙ୍କୁ ଅଧୀନରେ ରଖନ୍ତି, ଦୁଷ୍ଟ ପ୍ରକୃତିର ମଣିଷ ଯେଉଁମାନେ ସେମାନଙ୍କୁ ଆମେ ଏଡ଼ାଇ ଚାଲୁ, ସେମାନେ ଅନ୍ୟାୟ କଲେ ଶାସ୍ତି ବିଧାନ କରୁ, ସେମାନଙ୍କ ନିକଟରୁ କୌଣସି ଉପକାର ଯେ ପାଇବା ସମ୍ଭବ ତାହା ଆଉ ବୁଝିପାରୁନା। କିନ୍ତୁ ମୂଷିକ ବାହନ କରିବା ଭିତରେ ଦେଇ ଗଣପତିଙ୍କ ଚରିତ୍ରରେ ଏହି ବିଶେଷ ଦିଗଟି ପ୍ରକଟିତ ହୋଇଉଠିଛି ଯେ ସେ କାହାରିକୁ ବାଦ ଦେଇ ନାହାନ୍ତି। ପ୍ରକୃତ ଲୋକନେତା ଯିଏ, ସେ ଦୁଷ୍ଟକୁ ବି ବାଦ ଦିଅନ୍ତି ନାହିଁ, ବରଂ ତାକୁ ତା'ର ସେହି ବ୍ୟାଧିରୁ ମୁକ୍ତ କରି ଲୋକସେବାରେ ତାକୁ ନିଯୁକ୍ତ କରିତୋଳନ୍ତି। ଗଣ ନେଇ ହିଁ ତାଙ୍କର କାରବାର, ଗଣ ଅଧିପତି ସିଏ, ତେଣୁ ସେ ସବୁ ରକମର ଲୋକଙ୍କୁ ବହନ ପୋଷଣ ଓ ଧାରଣ କରନ୍ତି, ଯାହାଦ୍ୱାରା କୌଣସି କାମ ହେବ ନାହିଁ ବୋଲି ଆମମାନେ ମନେ କରୁ। ସେ ତାକୁ ବି ସତ୍ ଓ ଶୁଭ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଯିଏ ହିଁ ହୁଅନ୍ତୁ, ଚୋର, ବଦମାସ, ଗୁଣ୍ଡା, ନାରୀମାନଙ୍କ ମଧ୍ୟରେ ଯଦି କେହି ବେଶ୍ୟା ଦୁଷ୍ଟା କଳଙ୍କିନୀ ଥାଆନ୍ତି, ସେମାନଙ୍କ ମନର ତା'ର ଯଦି ଉଚ୍ଚ ଗ୍ରାମରେ ବାନ୍ଧି ଦିଆଯାଏ, କୌଣସି ଭାବରେ ଯଦି ସେମାନେ ଶ୍ରେୟ ଅନୁରାଗ ସମ୍ପନ୍ନ ହୋଇ ଉଠିପାରନ୍ତି, ତାହା ହିଁ ସେମାନଙ୍କ ବଞ୍ଚିବାର ପଥ। ଶ୍ରେୟ ବା ଶ୍ରେଷ୍ଠଙ୍କ ପ୍ରତି ଭଲ ପାଇବା ହିଁ ଆଣିପାରେ ସେମାନଙ୍କ ଜୀବନର
ପରିବର୍ତ୍ତନ। ସେମାନେ ଯଦି ଶ୍ରେଷ୍ଠ ସେବାରେ ନିୟୋଜିତ ହୁଅନ୍ତି, ତାଙ୍କ ଆଦର୍ଶ ପାଳନରେ ତତ୍ପର ହୁଅନ୍ତି, ତେବେ ସେମାନଙ୍କ ବି ସତ ଓ ପବିତ୍ର ଜୀବନର ଅଧିକାରୀ ହୋଇ ଉଠିପାରନ୍ତି। ଜୟ ଗୁରୁ।